ବରଗଡ଼ ଜିଲ୍ଲାର ଗୋଟେ ଥାନା ଜାଣିଥିବେ, ସେଠି ବିଜୁ ଜନତା ଦଳର କର୍ମୀମାନେ ସେଠି ଯାଇକି ଥାନାରେ ଗଣ୍ଡଗୋଳ କରିଛନ୍ତି, ଭଙ୍ଗାରୁଜା କରିଛନ୍ତି। ଅଥଚ ମନ୍ତ୍ରୀ କହୁଛନ୍ତି ଏମିତି ଗୋଟେ ରିପୋର୍ଟ ଆମ ପାଖକୁ ଆସିନାହିଁ, ଏବଂ ଏହାକୁ ବିରୋଧ କରି ଆଜି ଭୁବନେଶ୍ୱର ଜିଲ୍ଲା ସାଂଗଠନିକ ବିଜେପି ପକ୍ଷରୁ ବିକ୍ଷୋଭ କରାଯାଉଛି। ମ୍ୟାଡାମ୍, ଗୋଟିଏ କଥା ଯେ ନବୀନ ସରକାର କହୁଛନ୍ତି ମହିଳାମାନଙ୍କର ଉନ୍ନତି କରାଯାଉଛି, ବିକାଶ କରାଯାଉଛି, କିନ୍ତୁ ସେହି ଦଳର ଜଣେ କର୍ମୀଙ୍କର ଗାଡ଼ି ଚକାଚଳ ଜଣେ ମହିଳାଙ୍କର ଜୀବନ ଗଲା, ଅଥଚ ମାନବିକତା ଦେଖିବା ପାଇଁ ସାହାଯ୍ୟ ପାଇଁ କେହି ହାତ ବଢ଼ାଇଲେନି। ଦେଖନ୍ତୁ, ପ୍ରଥମେ ମୁଁ ଦୁଃଖ ପ୍ରକାଶ କରିବି, ଲୋପାମୁଦ୍ରା ଭଉଣୀକୁ ଆମେ ହରେଇଛୁ, ଏ ଓଡ଼ିଶା ମାଟି ହରେଇଛି। ସେ ତା ବାପା ମାଙ୍କର ଗୋଟିଏ ଝିଅ ଥିଲା, ତା ବାପା ମାଙ୍କର ମେରୁଦଣ୍ଡ ଥିଲା। ଏଠି କଥା ଉଠୁଛି କି ସରକାର କହୁଛନ୍ତି ମାଆକୁ ସମ୍ମାନ, ମାଆକୁ ସୁରକ୍ଷାର କଥା, କିନ୍ତୁ ଦୁଃଖ ଲାଗୁଛି କୋଉ ପ୍ରକାର ସୁରକ୍ଷା ଦିଆଗଲା। ବଡ଼ ଲୋକର ଗାଡ଼ି, ବଡ଼ ଲୋକର ପୁଅ ବଡ଼ ଦାମୀ ଗାଡ଼ିରେ ଚଢ଼ୁଥିଲା, ଯୋଉଟେ ମାନେ ଦୁର୍ଘଟଣା ଘଟିଲା। ଏଠି ହାତ ବାରିଶି ଆସିଥିଲା ପୁଲିସ ବିଭାଗ, ପୁଲିସ ବିଭାଗ ତା ନମ୍ବର ମଧ୍ୟ ବଦଳିବାକୁ ପଛାଇଲା ନାହିଁ। ଆପଣମାନେ ସମସ୍ତେ ଜାଣିଥିବେ, ଜନସାଧାରଣ ଦେଖିଥିବା ଲୋକ କହୁଛନ୍ତି। ସେଥିରୁ ବିଗତ ଆମ ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ ସ୍ୱର୍ଗତ ନବ ଦାସଙ୍କ ପୁଅ ଥିଲେ ସେ ବିଶାଳ ଦାସ। ମୋର ଏଠି ପ୍ରଶ୍ନ ନବୀନ ବାବୁଙ୍କୁ ବା ସରକାରଙ୍କୁ, ସେ ଯୋଉ ଗରିବ ଯୋଉ ଝିଅଟି ତା ଘର ଭରଣ ପୋଷଣ କରୁଥିଲା, ତା ପାଇଁ କଣ ଏ ମୂଲ୍ୟବାନ ନଥିଲା? ନବୀନ ବାବୁଙ୍କ ପାଇଁ ଏ ମୂଲ୍ୟବାନ ନଥିଲା ଏ ଝିଅର ଜୀବନ? ଏପର୍ଯ୍ୟନ୍ତ ମୁହଁ ଖୋଲିଲେ ନାହିଁ କି କାହାକୁ ଗିରଫ କଲେ ନାହିଁ। ଏଠି ମନ ଭିତରେ ପ୍ରଶ୍ନ ଆସୁଛି ଯେ ତା ପରିବାର ଚଳିବ କେମିତି, ସରକାର କାହିଁ ଭାବିଲେନି କି ଯଦି ଆମେ ଗୋଟେ ଝିଅକୁ ଆଜି ହରେଇଛୁ ଲୋପାମୁଦ୍ରା ସାହୁକୁ, ଯେମିତି କଥାରେ କହନ୍ତି ବଡ଼ ଲୋକଙ୍କୁ ଉତ୍ତର ନାହିଁ ସ୍ୱର୍ଗ ବୋଲି ଶୁଣି ନାହିଁ, ସେଭଳିଆ ବର୍ତ୍ତମାନ ସେଭଳିଆ କଥା ଆରମ୍ଭ ହେଲା। ଶୃଙ୍ଖଳା ଯାହା ଦାୟିତ୍ୱ ରହିଛି ପୋଲିସ ବିଭାଗର ଦାୟିତ୍ୱ ରହିଛି, କିନ୍ତୁ ପୋଲିସ କେଉଁଠି ନମ୍ବର ବଦଳୁଛି, କେଉଁଠି ପୋଲିସ ମଧ୍ୟ ମାଡ଼ ଖାଉଛି, କିନ୍ତୁ ନିରବ ନିଜେ ବସୁଛି। ଦେଖନ୍ତୁ, ଆପଣ ଦେଖିଲେ ଗୋଟେ ଥାନାକୁ କେମିତି ଭାବେ ସୁଶାନ୍ତ ସିଂ କହିଲେ, କେମିତି ଗଣ୍ଡଗୋଳ କଲେ, କେମିତି ତାକୁ ଥାନାରେ ଯାଇକି କେମିତି ପ୍ରକାର ବ୍ୟବହାର କଲେ। ଏଠି ଦୁଃଖ ପରିତାପର ବିଷୟ, ଏଠି ଗୃହ ବିଭାଗ ଯିଏ ଆଇନ ଶୃଙ୍ଖଳାକୁ ଚଲାଉଛି ଓଡ଼ିଶାରେ, ସେ ବିଭାଗ କଣ କରୁଛି? ଏହା ଗୋଟେ ଦୁଃଖ ଏବଂ ପରିତାପର ବିଷୟ ଯେ ଯୋଉ ବିଭାଗ ଆଇନକୁ ରକ୍ଷା କରିବ, ଯୋଉ ବିଭାଗର ଉପରେ ଲୋକଙ୍କର ଆସ୍ଥା ଓ ବିଶ୍ୱାସ ରହିଛି ଆଇନକୁ ନେଇ, ସେ ବିଭାଗ କରୁଛି କ'ଣ? ଏବଂ ଯଦି କହିବା କି କେଉଁଠି ପୋଲିସକୁ କେଉଁଠି ପୋଲିସ କେଉଁଠି ନମ୍ବର ପ୍ଲେଟ୍ ବଦଳଉଛି, କେଉଁଠି ପୋଲିସ ଉପରେ ଆକ୍ରମଣ ହେଉଛି, କିନ୍ତୁ ମନ୍ତ୍ରୀ କହୁଛନ୍ତି ଏ ଖବର ଆମ ପାଖରେ ନାହିଁ, ପୋଲିସ କେଉଁଠି ପୋଲିସର ପଶିଛନ୍ତି, ପୋଲିସ ଥାନାରେ ପଶିଛନ୍ତି, ଭଙ୍ଗାରୁଜା କରୁଛନ୍ତି, ଏ ଖବର ମନ୍ତ୍ରୀଙ୍କ ପାଖରେ ନାହିଁ। ସରକାରରେ ଥିବା ଅହଙ୍କାରୀ ରାଜନେତାମାନେ ଯେତିକି ଦାୟୀ, ତାଙ୍କ ପାଖରେ କାମ କରୁଥିବା ଓଡ଼ିଶାର ପୋଲିସ ପ୍ରଶାସନ ତାଠୁ ଅଧିକ ଦାୟୀ। ଚାପରେ ଆସିକରି ଗାଡ଼ି ଚଢ଼େଇ ମାରୁଥିବା ଲୋକଟାକ ଗାଡ଼ି ନମ୍ବର ପ୍ଲେଟ୍ ବଦଳଉଛନ୍ତି, ମରିଥିବା ଲୋକକୁ ନ୍ୟାୟ ଦେଉନାହାନ୍ତି, ଆଙ୍କୁ ଧର୍ମ ସହିବ? ଏଥିରେ ଲୋକେ ଉତ୍ତ୍ୟକ୍ତ ହୋଇଛନ୍ତି, ଲୋକେ ପଚାରୁଛନ୍ତି ନ୍ୟାୟ କେବେ ମିଳିବ? ଆଉ ଯଦି ନ୍ୟାୟ ମିଳିବନି, ଲୋକେ ଯାହା କରିବାର କଥା କରିବେ? ସେଥିପାଇଁ ଉତ୍ତରଦାୟିତ୍ୱ ରଖନ୍ତୁ ପୋଲିସ ବିଭାଗ, ସେଥିପାଇଁ ଦାୟୀ ରହିବେ ନିଶ୍ଚିତ ଭାବରେ ଏଠିକାର ପ୍ରଶାସନ ଦାୟିତ୍ୱରେ ଥିବା ସରକାରୀ ଅଧିକାରୀମାନେ। ଯେଉଁ ପରିବାରର ଆକ୍ସିଡେଣ୍ଟ ହେଉଥିଲା, ଦୁର୍ଘଟଣାର ଶିକାର ହୋଇଥିଲେ ଦୁଇ ଦୁଇଟି ପରିବାର, ସେମାନେ ମଧ୍ୟ କିଛି ଆବଶ୍ୟକ ଚିକିତ୍ସା ପାଇଁ କିଛି ଆର୍ଥିକ ସହାୟତା ମଧ୍ୟ ଲୋଡ଼ିଥିଲେ, କିନ୍ତୁ ମାନବିକତା ଦୃଷ୍ଟିରୁ କୋଣରୁ କେହି ଗଲେନି କି ପଦେ ପଦେ ପଚାରିଲେ? ନାଇଁ, ଦେଖନ୍ତୁ, ଏ ଘଟଣାରେ ଦି ଜଣ ଯାକ, ଗାଡ଼ିର ମାଲିକ ଏବଂ ପୋଲିସ, ଦି ଜଣ ଯାକ ଦୋଷୀ। ଗାଡ଼ିର ମାଲିକର ମାନବିକତା ନାହିଁ, ଦି ଜଣଙ୍କ ଜୀବନକୁ ଦୁର୍ଘଟଣା ଘଟେଇ, ଜଣେ ତ ଆଖି ବୁଝି ସାରିଲାଣି, ଆଉ ଜଣେ ଟ୍ରିଟମେଣ୍ଟ ହେଉଛି। ଆଟଲିଷ୍ଟ ମାନବିକତାର ଦୃଷ୍ଟିରୁ ତମେ ଯେତେବେଳେ 50-60 ଲକ୍ଷ ଟଙ୍କାର ଗାଡ଼ି ଚଲାଉଛ, ତମ ଗାଡ଼ିରେ ଆକ୍ସିଡେଣ୍ଟ ହେଇଛି, ଆଟଲିଷ୍ଟ ମାନବିକତା ଦୃଷ୍ଟିରୁ ତାଙ୍କୁ କିଛି ସହାୟତା ଦେବା କଥା। ଆଟଲିଷ୍ଟ ଗୋଟେ ଜୀବନ ବଞ୍ଚିଯାଉ, ଆଜି ଏକ ମାର ଜୀବନ, ଏକ ମହିଳାଙ୍କ ଜୀବନ ଚାଲିଗଲା, ନା ତାର ତା ପରିବାର ଆଜି ନ୍ୟାୟ ଖୋଜୁଛି। ଏବଂ ଏ ଘଟଣାକୁ ପୋଲିସ ଚପେଇ ଦେବାକୁ ଚେଷ୍ଟା କରୁଛି ପ୍ରଥମ ଦିନରୁ। ଦେଖନ୍ତୁ, ଗୋଟେ ଭୁଲ ନମ୍ବର ଦେଇ ସାଧାରଣ ଲୋକଙ୍କୁ ଭ୍ରମିତ କରେଇଲା, ଏବଂ ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ଘଟଣା ଆପଣମାନଙ୍କ ଦ୍ୱାରା ପର୍ଦ୍ଦାଫାସ ହେଲା, ସେତେବେଳକୁ ପୋଲିସ ବିଭିନ୍ନ କଥା ବନଗଢ଼ା କଥା କହୁଛି। ତେଣୁ କୋଉଠି ନା କୋଉଠି ଗାଡ଼ିର ମାଲିକ ଏବଂ ପୋଲିସ ଦୁଇ ଜଣ ଯାକ ଏ ଘଟଣାରେ ଦୋଷୀ, ଏବଂ ଅତି ଶୀଘ୍ର ଆମେ ପୋଲିସ ପାଖରେ ଦାବି ରଖୁଛୁ, ଅତି ଶୀଘ୍ର ଯିଏ ଘଟଣାରେ ଦୋଷୀ ତାକୁ ତୁରନ୍ତ ଗିରଫ କରନ୍ତୁ, ଏବଂ ତା ପରିବାରକୁ କ୍ଷତିପୂରଣ ଦିଅନ୍ତୁ। ଥାନାରେ ମଧ୍ୟ ଭାଙ୍ଗିଲେ, ପୋଲିସକୁ ଆକ୍ରମଣ କଲେ, କିନ୍ତୁ ପୋଲିସର ଯୋଉ ମହାନିର୍ଦ୍ଦେଶମାନେ ରହିଛନ୍ତି ସେମାନେ ନିରବ ବସୁଛନ୍ତି। ନାଇଁ, ଥାନାରେ ଯଦି ଅଲଗା କିଏ ଭାଙ୍ଗିଥାନ୍ତେ, ଆଜି ପରିସ୍ଥିତି ଭିନ୍ନ ହୋଇଥାନ୍ତା। ଯଦି ସାଧାରଣ ଲୋକ ଥାନା ଭିତରେ କୋଉଠି ଗଣ୍ଡଗୋଳ କରିଥାନ୍ତା କି କ'ଣ ଭାଙ୍ଗିଥାନ୍ତା, ପରିସ୍ଥିତି ପୁରା ଭିନ୍ନ ହୋଇଥାନ୍ତା, ଶହ ଶହ ଲୋକ ଆରେଷ୍ଟ ଗିରଫ ହୋଇସାରନ୍ତାଣି। ଯେହେତୁ ସେମାନେ ଶାସକ ଦଳର ଲୋକ, ଏବଂ ତା ପଛରେ ଯିଏ ପୂର୍ବତନ ମନ୍ତ୍ରୀ ବର୍ତ୍ତମାନର ଟାଣୁଆ ବିଧାୟକ ସୁଶାନ୍ତ ସିଂ ଅଛନ୍ତି, ଯେହେତୁ ସେ ତା ପଛରେ ଅଛନ୍ତି, ଏ ଘଟଣାରେ ପୋଲିସ ହାତ ବାନ୍ଧିକି ବସିଛି, ତାଙ୍କ ଉପରେ ପ୍ରଚୁର ପ୍ରେସର, ତେଣୁ ସେମାନେ କାହାକୁ ଗିରଫ କରିପାରୁନାହାନ୍ତି। ଏବଂ ଦୁଃଖ ଏବଂ ପରିତାପର ବିଷୟ, ଏ ଓଡ଼ିଶାବାସୀ ତାକୁ ଭୋଗୁଛନ୍ତି। 23 ବର୍ଷ ଶାସନ ଭିତରେ ତାଙ୍କର ଯାହା ମନ ଇଚ୍ଛା ସେ କରୁଛନ୍ତି, ଏବଂ ଶାସନ ବ୍ୟବସ୍ଥାକୁ ପୁରା ଭୁଷୁଡ଼ାଇ ସାରିଲେ।
धन्यवाद अविनाश साहू रही प्रतिनिधि अधिक प्रतिक्रिया नौते बीजेपी पक्षर जोरदार विक्षोभ कर भुवनेश्वर कि आईन श्रृंखला कथा कहतु महिला विरोध में बढ़ुत अपराध और बीजेडी नेता गाड़ी रे जीवन जाऊँगी एसबू प्रसंग नहीं कि बीजेपी वर्तमान विक्षोभ कर बहुत बहुत धन्यवाद अविनाश साहू रही प्रतिनिधि जदि आपण को आम वीडियो भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु नहीं।